हेलो मेरे दोस्तों, ଏ ଦେଖି ପାରୁଥିବେ, ଏଇଟା ଆମର ତେଲେଙ୍ଗାନାର ଯେଉଁଠୁ ଆମେ ଖାଉ ସକାଳୁ ନାସ୍ତା, ସେଇ ହୋଟେଲ ବାଲାର ତାର ଏଇଟା ଝିଅ। ସେ ଆଜି ଆମ ଗାଡ଼ିରେ ବସିଛି ଆଉ ଦେଖୁଛ କେମିତି ଲାଜ ଲାଜ କରୁଛି। ଫଟୋ ଉଠାଉଛନ୍ତି ଇଏ ସମସ୍ତେ। ମୁଁ ଭିଡ଼ିଓ କରୁଛି, ମୋ ଆଡ଼କୁ ଦେଖୁନି, ସେ ଲାଜ କରୁଛି। ଆଉ ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ହେଇଛି, ନଟ୍ଟା ଟିକେ not ଫଟ କ'ଣ ଗୋଟେ ଏମିତି ଅସୁବିଧା ହେଇଛି। ସେଇଥିପାଇଁ ଏଇ ହୋଟେଲ ପାଖକୁ ଆଣିଛୁ ଗାଡ଼ି। ଆଉ ତା ମା ସେଇଠି ଫଟୋ ଖିଚିଛି। ସେ ଲାଜ କରୁଛି ଏତିକି, ଆଉ ଲାଜ କରି କରି ଦେଖୁଛି ଏଇ ଫଟୋ। ଆଉ କ'ଣ, ଆଉ କ'ଣ କହିବି? ସେ ଗାଡ଼ି ଆଉ ଦେଖିପାରୁଥିବେ, ଏଇଟା ଦୋକାନକୁ ତାର ଆସିଲା। ଆଉ ୟାଙ୍କର ଦୁଇଟି ଭଉଣୀ। ସେ ସେଇଟା ତା ବଡ଼ ଭଉଣୀ, ଏଇଟା ସେ ଛୋଟଟା। ଆଉ ସେଇଠି ତା ବାପ ସେଇଠି ଦୋସା ମାରୁଛି। ଆଉ ଏଇମାନେ ଏଇଠି not ଖୋଲୁଛନ୍ତି। ଏ ଦୁଇଟା ଏମ୍ପିର ଡ୍ରାଇଭର ଆଉ ମାଲିକଟା ମଝିରେ ଯେଉଁ ବସିଛି, ସେଇ ତାଙ୍କୁ କ'ଣ ଗୋଟେ ପ୍ଲାନିଂ ଦେଉଛି ସେ ଆନ୍ଧ୍ରାରେ। ଆଉ ଦୁଇ ଜଣ ଖୋଲୁଛନ୍ତି ବସିକିନା, ଦେଖିପାରୁଥିବେ। ଏଠି ଏମିତି ଚାଲିଛି। ଆଉ ଏଇ ଜାଗାରେ ଆମେ ସକାଳୁ ଆସିଲେ ଏଇଠି ନାସ୍ତା କରୁ। ଆଉ ଦୁଇ ଭଉଣୀ ସେଇଠି ଅଛନ୍ତି। ଆଜି ରବିବାର ତ, ସେଇଥିପାଇଁ ସେ ଦୁଇ ଭଉଣୀ ଆଜି ସ୍କୁଲ ଯାଇନାହାନ୍ତି, ତ ଏଇ ହୋଟେଲରେ ଅଛନ୍ତି। ଆଉ ମୁଁ ଭିଡ଼ିଓ କରୁଛି, ସେ ଟିକେ ସେମିତି ଲାଜଉଛି। ଏ ଦେଖିଲ, ଏ ପଟରୁ ଆସୁଛି। ମୁଁ ଭିଡ଼ିଓ କରୁଛି, ଏଇ ପଟକୁ ଆସୁଛି। ମୁହଁଟା କେମିତି କରୁଛି ଦେଖ। ଆଉ କ'ଣ ହେଲା ସୁଦାମ ଭାଇ? ହଁ, ଦେଖୁନ କେମିତି ହଉଛି, ଖାଲି ଲାଜଉଛି। ଏ ରେ ଟୁକି, ତୋ ନାଁଟା କ'ଣ କହିଲୁ? ତୋ ନାଁଟା କ'ଣ? ତେଲୁଗୁରେ କ'ଣ କହୁଛି, ମୁଁ କିଛି ବି ବୁଝିପାରୁନି। ତା ବଡ଼ ଭଉଣୀ ସେଇଠି ଶୋଇକିନା ମୋବାଇଲ ଦେଖୁଛି। ଓଇ, ଆଉ କ'ଣ ଆଉ କହିବି? ଏଇଠି ଜଣ ଆମର ଯେଉଁଟା ଇଚ୍ଛା ଏଇଠୁ ନେଉ। ସାବୁନ, ସରଫ, କିଛି ବି ଆମର ଯେଉଁଟା ବି ଅସୁବିଧା ହୁଏ, ଏଇଠି ନେଉ। ଆଉ କ'ଣ କହିବି? ଦେଖିପାରୁଥିବେ, ଏଇଠି ଆମର ଗାଡ଼ି କାମ ଚାଲିଛି। ୟାକୁ ଟିକେ ଫଟୋ ଏ ତା